ପଖାଳ ଭାତ ଖାଇବା ଆଉ କ'ଣ କ'ଣ ଆଇଟମ୍ ହେଇଛି? ଏଇଟା କୁନ୍ଦୁରି ଆଉ କଲରା ଭଜା ହେଇଛି, ଏଇଟା ପୁରା ଚକି ରକମ ହେଇଛି, ଆଉ ଏଇଟା କୁନ୍ଦୁରି ପୋଡ଼ା ହେଇଛି, ଏଇ ଦେଖନ୍ତୁ ପୋଡ଼ା ହେଇଛି, ଆଉ ଏଠି ଲୁଣ ଲଙ୍କା ରଖା ହେଇଛି, ଆଉ ଏଇଟା ସୁଜିନା ଶାଗ ସିଝା ହେଇଛି, ରସୁଣ ଆଉ ଲଙ୍କା ରସୁଣ ଆଉ ଲୁଣ ଦିଆ ହେଇଛି, ତେଲ ଫେଲ କିଛି ଦିଆ ହେଇନି। ଚାଲନ୍ତୁ ଏବେ ଖାଇବା ବାସି ପଖାଳ, ଭାରି ବଢ଼ିଆ। କୁନ୍ଦୁରି ପୋଡ଼ା ହେଇଛି, ଦେଖିବା କେମିତି ଟେଷ୍ଟ ହେଇଛି। ବହୁତ ଟେଷ୍ଟ। ନାହିଁ ଲଙ୍କା ଚୋବେଇ ଦେବା।